ॐ विश्वेश्वरि त्वं परिपासि विश्वं विश्वात्मिका धारयसीति विश्वं विश्वेशवन्द्या भवति भवन्ति विश्वाश्रयाजे त्वयि न त्वयि भक्तिनम्रा विश्वाश्रयाजे त्वयि भक्तिनम्रा। अद्य ନବଦୁର୍ଗାଙ୍କର ପୂଜା ଚାଲିଛି, ଷୋଳଶୋପଚାର ପୂଜାରେ ଆଜି ମାଙ୍କର ଶୈଳପୁତ୍ରୀ ବେଶରେ ପୂଜା ପାଉଛନ୍ତି। ପ୍ରଥମ ଶୈଳପୁତ୍ରୀ ଚ ଦ୍ୱିତୀୟ ବ୍ରହ୍ମଚାରିଣୀ ତୃତୀୟ ଚନ୍ଦ୍ରଖଣ୍ଡେତି କୁଷ୍ପାଣ୍ଡେତି ଚତୁର୍ଥକମ୍, ଏହିପରି କ୍ରମରେ ଆଜି ପ୍ରଥମରେ ଶୈଳପୁତ୍ରୀ ମାଙ୍କର ଆବିର୍ଭାବ ହୋଇଛି ଏବଂ ମାତା ଶୈଳପୁତ୍ରୀ ବିନିକାନଗର ସ୍ଥିତ ମଣ୍ଡପରେ ଶୈଳପୁତ୍ରୀଙ୍କର ପୂଜା ମହାଧୁମଧାମରେ ମହାସମାରୋହରେ ପରିପାଳିତ ହେଉଛି, ଯେଉଁଠାରେ କି ଅନେକ ଭକ୍ତଗଣ ଆସି ମାଙ୍କୁ ଦର୍ଶନ କରୁଛନ୍ତି ଶୈଳପୁତ୍ରୀ ବେଶରେ, ଏବଂ ଶୈଳପୁତ୍ରୀଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରି ସେମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଯାଉଛନ୍ତି। ଏଠି ହଜାର ହଜାର ସଂଖ୍ୟକ ଭକ୍ତ ଉପସ୍ଥିତ ରହିଛନ୍ତି ଏବଂ ଶୈଳପୁତ୍ରୀଙ୍କୁ ଦର୍ଶନ କରୁଛନ୍ତି, ଯାହାଙ୍କର ପୂଜାବିଧି ମହା ଆଡ଼ମ୍ବରରେ ପରିପାଳିତ ହେଉଛି। ଏବଂ ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟାର୍ଘ୍ୟ, ଦେବୀଙ୍କର ମହାସ୍ନାନ ଇତ୍ୟାଦି ପରିପାଳନ କରି ଆମେ ଦେବୀଙ୍କର ପୂଜା ଉପାସନା କରୁଛୁ।